ପୋଷ୍ଟମର୍ଟମ୍ ରିପୋର୍ଟକୁ ନେଇ ଡାକ୍ତରଙ୍କର ପ୍ରତିକ୍ରିୟା ଶୁଣିନେବା। ଆଉ କିନ୍ତୁ ତାହା ତ କନଫର୍ମେଟରି କରି କହିହେବନି, ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର, ଯେମିତି ଖାଦ୍ୟ ବା ଷ୍ଟୋମାକ୍ର ପାଖସ୍ଥଳରେ ଥିବା ଅଣ୍ଡାଇଜେଷ୍ଟ ଫୁଡ଼୍ ଏବଂ ବୋନ୍ ମେରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ୍ ଏକ୍ଜାମିନେସନ୍ ପାଇଁ ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର୍ ହେବ ବୋଲି ଆମେ ଆଶା କରୁଛୁ। ସାର୍ କେଉଁଠିକି ଯାଇଛି? ଯେଉଁ ଗୋଟେ ବାହାରକୁ ଯାଇଛି, ଆଉ ଆମର ଡାଇରେକ୍ଟର ଟେଷ୍ଟ ହେଇଛି ଆମର ଏମ୍ସ ଲାବୋରେଟୋରୀ ହେଉଛି। ଆମେ ଆଶା କରୁଛୁ ଦୁଇ ତିନି ଦିନ ଭିତରେ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇକି ପୋଲିସ ଦେଇପାରିବୁ ବୋଲି ଆଶା କରୁଛୁ। ସେ ବାହାରୁ କ'ଣ ନମୁନା ଯାଇଛି? ଆମର ଖାଦ୍ୟ, ସେ ଯେଉଁ ଖାଦ୍ୟ ଖାଇଥିଲେ କ'ଣ ତା'ର ସେଇଟା ତା'ର ସେଇଟା ନମୁନାରୁ ହିଁ ଜଣାପଡ଼ିବ ତା'ର ନେଚର କ'ଣ, ସେଇଟା କି ପ୍ରକାର ଜିନିଷ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ରିପୋର୍ଟ କ'ଣ ହେଉଛି ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍? ପ୍ରିଲିମିନାରୀ ଷ୍ଟେଜ୍ରେ ସେଇଟା ଆମକୁ କହିପାରିବିନି, ସେ ଜିନିଷଟା ଯେହେତୁ ପରୀକ୍ଷା ପାଇଁ ଅଛି ନା, ବର୍ତ୍ତମାନ ସେ ଜିନିଷଟା ଆମେ କହିପାରିବୁ। ପ୍ରାଥମିକ ଯେଉଁ ପ୍ରାଥମିକ ଅସୁବିଧାରେ ଶ୍ୱାସ ବା ରେସ୍ପିରେଟରୀ ଆରେଷ୍ଟ ହୋଇଥାଇପାରେ ବୋଲି ଲାଗୁଛି। ସେ ଯେଉଁ କୁହାଯାଇଛି ଶ୍ୱାସରୋଧ ମାନେ କ'ଣ, ମାନେ କେତେ ଘଣ୍ଟାର ଭିତରେ ହେଇଛି କ'ଣ? ସେଇଟା ତା ପାଇଁ ଆମର ଏଇସବୁ ଜିନିଷ ଦରକାର। ଆମର ଅଦର ନମୁନା ଆସିଲେ ହିଁ ତା'ପରେ ଆମେ ଗୋଟେ ତାକୁ କରୋବରେଟ୍ କରିକି ଆମେ ଫର୍ଦର ସବଷ୍ଟାନ୍ସ ଆମେ ଏଭିଡେନ୍ସ ଆଡ୍ କରିପାରୁଛେ। ଶ୍ୱାସରୋଧ ମାନେ ସାର୍ କେଉଁ ଭଳିଆ ଶ୍ୱାସରୋଧ ମାନେ ସେ ତା'ର ସେଇଟା ଯେଉଁ କହନ୍ତି କି ପାଣିରେ ପୂର୍ବରୁ ଶ୍ୱାସରୋଧ ହେଇଛି କି ପାଣିରେ ପଡ଼ିଲା ବେଳେ ହେଇଛି କି ମନକୁ ହେଇଛି କ'ଣ ହେଇଛି, ତା'ର ସେ କାରଣ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆମର କିଛି ଆଗକୁ ଆଉ କିଛି ପରୀକ୍ଷା ଦରକାର। ପରୀକ୍ଷା ହେଲେ ଆମେ ମାନସ ଆପଣ ଶୁଣୁଥିଲେ ଯେଉଁ ଡାକ୍ତରଙ୍କ କହିବା କଥା, ଆହୁରି ବି ଗୁଡ଼ାଏ ଟେଷ୍ଟ ସେମାନେ କରୁଛନ୍ତି ଯେ ଶ୍ୱାସରୁଦ୍ଧ କେମିତି ହେଲା, କେତେ ସମୟ ହେଲା, ଏବଂ ପାଣିରେ ପଡ଼ିବା ପରେ ଶ୍ୱାସରୁଦ୍ଧ ହେଲା ନା ତା ପୂର୍ବରୁ କିଏ ଶ୍ୱାସରୁଦ୍ଧ କରିଛି, ଶ୍ୱାସରୁଦ୍ଧ ତାଙ୍କୁ କିଏ ହାତରେ କରିଛି ନା ସେଥିପାଇଁ କୌଣସି ସାମଗ୍ରୀର ଗାମୁଛା ହେଲା, ଆପଣଙ୍କର ଦଉଡ଼ି ହେଲା କିଛି ବ୍ୟବହାର କରାଯାଇଛି କି, ଏସବୁର ମଧ୍ୟ ସେମାନେ ଟେଷ୍ଟ କରୁଛନ୍ତି। କିନ୍ତୁ ଇଏ ଘଟଣା ଏକ ସାଧାରଣ ଘଟଣା ନୁହେଁ, ଇଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ତେଣୁ ବର୍ତ୍ତମାନ ସମୟରେ ସେ ଗାଡ଼ିଠୁ ହିଁ ଆପଣଙ୍କୁ ଲାଗୁଛି କି ଗାଡ଼ି, CCTV, ହୋଟେଲ, ଇଏ ସବୁ ପାଖରେ ଯେତେବେଳେ ପୋଲିସ ପହଞ୍ଚି ସାରିଲାଣି, ଦୁଇଜଣଙ୍କୁ ଅଟକ ମଧ୍ୟ ରଖିଛି, ସମ୍ଭବତଃ ଏଇ ଆଗାମୀ 24 ଘଣ୍ଟାରେ ଏ ମାମଲାର ହୁଏତ ଖୁଲାସା କରିଦେଇପାରେ ପୋଲିସ? ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ ଗୋଟିଏ ପଟେ 5 ଜଣଙ୍କୁ ପୂର୍ବରୁ ଜେରା ହୋଇସାରିଛି, ଗତକାଲି 2 ଜଣ ସାଙ୍ଗଙ୍କୁ ନେଇକି ପୋଲିସ ଜେରା କରିଛି, ଯଦି ଉଭୟଙ୍କୁ ମିଶାଯାଏ ପାଖାପାଖି 7 ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଜେରା କଲାଣି। ନମ୍ବର 2, ଯେଉଁ CCTV ଫୁଟେଜ୍ କଥା କୁହାଯାଉଛି ଯାହାକି ବଳିଷ୍ଠ ପ୍ରମାଣ ଭାବରେ ବ୍ୟବହାର ହୋଇପାରିବ, ତାହାକୁ ପୋଲିସ ବର୍ତ୍ତମାନ ସେଠାରୁ ନେଇଯାଇଛି, ତମାଣ୍ଡ ଥାନା ପୋଲିସ ନେଇକି ଏକ୍ଜାମିନ୍ କରୁଛି ଯେ ପ୍ରକୃତରେ କ'ଣ କ'ଣ ଘଟିଥିଲା ଏବଂ କିଭଳି ଏ ଘଟଣାରେ ସେ ସେଠାରେ ପହଞ୍ଚିଥିଲେ ଏବଂ ସେଠାରୁ ବାହାରିଥିଲେ। ତୃତୀୟତଃ ଯେଉଁ ଡାଇଟମ୍ ଟେଷ୍ଟ ରିପୋର୍ଟ କଥା କୁହାଯାଉଛି, ଶବ ବ୍ୟବଚ୍ଛେଦ ରିପୋର୍ଟ କଥା କୁହାଯାଉଛି ଏବଂ ଗାଡ଼ି ଜବତ, ଏ ସବୁ ଦିଗକୁ ଯଦି ଦେଖାଯାଏ ପାଖାପାଖି ବିଭିନ୍ନ ଦିଗରୁ ପୋଲିସ ତାର ଲିଡ୍ ପାଇସାରିଲାଣି ଏବଂ ଇନଭେଷ୍ଟିଗେସନ ପ୍ରୋସେସକୁ ଆଗେଇବାର ସମସ୍ତ ପ୍ରକାର ଯାହା ପ୍ରମାଣ ପାଇବା କଥା ପୋଲିସ ନିକଟରେ ପହଞ୍ଚି ସାରିଛି। କିନ୍ତୁ ୟା ଉପରେ ନିର୍ଭର କରୁଛି ଯେ କେତେ ଶୀଘ୍ର ଏ ପୁରା ଘଟଣାର ଖୁଲାସା କରିବ କମିଶନରେଟ୍ ପୋଲିସ। ଅନେକ ଅନେକ ଧନ୍ୟବାଦ ମାନସ ମହାପାତ୍ର।